ଶଳା ଆଗରୁ ଋଷି ମୁନି ମାନେ ଶଳା କିଏ ଜାଣି ପଥର ପାହାଡ଼ ଜଙ୍ଗଲରେ ଯାଇକି ବସିକି ତପସ୍ୟା କରିବୁ କହୁଥିଲେ। ଶଳା ମୁଁ ତ 5 ମିନିଟ୍ ବସିଛି ମୋ ଗାଣ୍ଡିରେ ପଥରଟା ପଶିଗଲା ଭଳିଆ ନଉଛି। ଗାଣ୍ଡି ଶଳା ଦାଉଳ ହେଇକି ଶଳା କ'ଣ ଦେଖିବା 5-10 ମିନିଟ୍ ବସିବା କିଏ ଆସିବ ଆସିବ ନହେଲେ ଘରକୁ ଯାଇ ପଖାଳ ଖଣ୍ଡେ ବାଡ଼େଇ ଦେଇକି ଶୋଇ ପଡ଼ିଆ ଦୋଳି ଦେଖିବା କି ପୁରା ଆସିଲାଣି ବୋଧେ। ଓହୋ ଆସିଲାଣି ବାବା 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 ମୋର ବହୁତ ବଡ଼ ସମସ୍ୟା ବାବା। ବସିଛ ଏଇଠିକି ମୁଁ ଡେବଲ ଆଶୀର୍ବାଦ ଦେବି। ଏଇଠି ମୁଁ ଡେବଲ ମୁଁ ଏଇଟାକୁ ହିଁ ଉଠେଇକି ଆସିବି ବାବା ମୋର ସମସ୍ୟାର ସମାଧାନ କରିଦିଅ ବାବା। ମୁଁ ଡାଳୁଆ ବାବା ଡାଳ ବାଡ଼େଇକି ତୋର ପ୍ରତ୍ୟେକ ସମସ୍ୟାର ସମାଧାନ ମୁଁ କରିଦେବି। ରୁହ ଟିକେ ଅନ୍ତର୍ଧ୍ୟାନ କରିଦିଏ। ଜୟ ବାଳୁଆ ବାବାଙ୍କର। ଡାଳୁଆ ନୁହଁ ଡାଳୁଆ ବାବା ବାବା ଭୁଲ ହେଇଗଲା ବାବା ଭୁଲ ହେଇଗଲା ଡାଳୁଆ ଡାଳୁଆ। ମୁଁ ସବୁ ଦେଖିପାରୁଛି ବସିଛ। ତୋ ଜୀବନରେ ତୁ କ'ଣ ଚାହୁଁଛୁ ବସିଛ? ବାବା ପଇସା। ଭଲ କଥା। ତୋ ଜୀବନର ଲକ୍ଷ୍ୟ କ'ଣ ବସିଛ? ବାବା ସେଇ ପଇସା। ଶଳା ମୋଠୁ ବଡ଼ ଲୋଭିଟା ଶଳା ଖାଲି ପଇସା ପଇସା ହଉଛି। 2 ମିନିଟ୍ ପାଇଁ ସେ ପଇସା ସାଇଡ଼ରେ ରଖ। ମୋ କଥାର ଉତ୍ତର ଦିଅ ତମେ ଜୀବନରେ ହାସିଲ କରିବାକୁ କ'ଣ ଚାହୁଁଛ? ବାବା ସେଇ ସାଇଡ଼ରେ ରଖିଥିବା ପଇସାକୁ ବାବା।